बुझा कौ सिंहासनी पीठ रास्ता ये दुईटा रास्ता पड़ो ये रास्ता गले यहाँ अलग बुगुड़ा साइड पलैबे यहाँ आम भाईମାନେ ଆମେ ସିଂହାସନି ଯାଉଛନ୍ତି ଆସିବେ ଆପଣ ଯଦି ବୁଲିବାକୁ ଯିବ ଗଲେ ଆମର ଗଞ୍ଜାମର ବସି ସିଂହାସନି ମା ଆପଣମାନେ ଯଦି ଭଲ ଲାଗିବେ ଆସନ୍ତୁ ଆଉ ଭିଡ଼ିଓ ଲାଇକ୍ କରନ୍ତୁ। ଗଞ୍ଜାମର ବର୍ଡର କହୁଛନ୍ତି ଆସିଲେ ମଜା ଲାଗିବ। ଡଙ୍ଗା ଅଛି ଭାଇ ଆମର ଭାଇମାନେ ରିଲ୍ସ ବନାଉଛନ୍ତି ଭାଇମାନେ ରାଣ୍ଡି ଗାଈ ଗଞ୍ଜାମ ବର୍ଡର ରହୁଛି ଗୋଟେ ପାର୍କ ଛୋଟିଆ ମୋଟିଆ ପାର୍କ ଏବେ ନୂଆରେ ବନା ହେଇଛି। ପାର୍କଟା ଆମର ରାଣ୍ଡି ଗାଈ ଏଇପଟେ ହେଉଛି ଆମର ପାର୍କ ବୁଝିଲେ। ଦୃଶ୍ୟ ଦେଖନ୍ତୁ ପିଲାବେଳେ ଶୁଣିଥିବା ଭାଇ କାଗଜ ଡଙ୍ଗାର କାହାଣୀ ଆସିଛି ଆମ କାଗଜ ଡଙ୍ଗା ବର୍ଡର ରହୁଛି ରାଣ୍ଡି ଘାଇ। ଆମେ ଏବେ ଯାଉଛୁ ବର୍ତ୍ତମାନ ସିଂହାସନି କାହିଁକିନା ବି ଟିକେ ରାଣ୍ଡିରେ ଟିକେ ବୁଲେଇବା କହିବେ କି ଭାଇ ମୁଁ କହିବି ଯେ ପିଲାଟାକୁ ଟିକେ ସପୋର୍ଟ କର ଲାଇକ୍ କର କମେଣ୍ଟ କର ସେୟାର କର। ନୂଆ ନୂଆ ୟୁଟ୍ୟୁବ୍ ଭିଡ଼ିଓ ବନାଉଛି ଟିକେ ମନରେ ଉର୍ଜା ଅଛି ଭରି ରହିଛି ମାନେ ସମସ୍ତଙ୍କର ଥାଏ ନୂଆ ନୂଆରେ ଯିଏ ୟୁଟ୍ୟୁବ୍ ଭିଡ଼ିଓ ବନାଉଛନ୍ତି ସେମାନଙ୍କର ସମସ୍ତଙ୍କର ଟିକେ ମନରେ ଥାଏ ରାତି ନିଦ ହୁଏନି ମାନେ କେମିତି ମୋ ଭିଡ଼ିଓ ର୍ୟାଙ୍କ କରିବ କେମିତି ଭ୍ୟୁ ଯିବ ଅଧିକ କେମିତି ଟିକେ ଭାଇରାଲ୍ ଯିବ ତ ତେଣୁକରି ପିଲାଟା ବି ନୂଆରେ ଷ୍ଟାର୍ଟ କରିଛି ତ ତେଣୁକରି ସମସ୍ତେ ସପୋର୍ଟ କରନ୍ତୁ ଲାଇକ୍ କମେଣ୍ଟ ସେୟାର ଆଣ୍ଡ ସବସ୍କ୍ରାଇବ୍ କରିକି वीडियो को पूरा हाईलाइट कर दिंतु बस ओके। सामान आसिलु ए सिंहासनी गेट ये हूँ सिंहासनी मेन गेट आउ अल्प दूर गले जे कि आम मंदिर बंद टिकट मिलती नड़िया टिकट से पोखरी अच्छी पोखरी अच्छी पोखरी न पहरिक आके बाहर ठिया ये आमर माँ लिखाई सब 800 टकर 500 टकर भी एसी रूम अच्छी नॉन एसी एसी आप आसिक रही पारे माँ जगार ये